কেসটা বেশি ঘন্ট করে দেওয়া নাকি এটা করে তো শুনে তো কথা আসতে আমি কি ধরো না নি নে তো শুনো না নি বসে তো নি সবর প্রতি যেতেবেলে বি আমার লাগুছে কি আমি তো কিনে যাই আমি যাচ্ছি বারবার আমার উপরে জড়ো করতে দোষীটা কিন্তু ঘরে বসে বারবার চেষ্টা করছি ঘরটা নির্দোষ উপরে নড়লে সরুছি যদি সেটি প্রতিবাদ করছি তারপরে বি আমার উপরে কি আক্রমণ করছি কিছু বুঝি হওনি প্রকৃতি ন্যায় মিলিব কি নাই আগে আস্থা পাইনি টিকে আমাকে গিয়ে দয়া করো টিকে ওড়ি সাথে দিয়ে আগে মন্ত্রী আমি টিকে বুঝি আগে কোন দিন কি হবে টিকে দিন নিরে ভাগে আগে তদন্ত করি মুছি কোন নাই দিবে আগে টিকে আগে আমাকে কোন টিকে দয়া করো প্রকৃতি আস্থা আমি কি ধরো সে তো প্রথম তো কেবে খোঁজ না দিকে চেষ্টা করনা দি তো সি ধরে পায় সে কেবল আম উপরে মড়াইয়া পাই চেষ্টা করছিল যেমনি এঠু ন পারলে এঠু আমার জাদেশ উপরে মড়াইয়া পাই চেষ্টা করে সেঠু ন পারলা পরে আমাকে বাড়াবাড়ি করি গোটে বিশেষ নাত করি আমি গাঁ রু বি তড়ি দেলি সে পর্যন্ত বি পুলিশ কৌশি পদক্ষেপ নেলানি কিছু কৌশি সুরা পাইলানি এবে সে এসআইটি আসছেন হঠাৎ বা কৌশি এমতি হয়েছি কি সেমতি হয়েছি যদি এমিতি থিলা পিলা সাথে যদি এমতি ঘটিছি আজি যাই পুলিশ কোন পাই ধরি পামনি ମୋ ଝିଅ ବି ଚଉଦ ଦିନ ଭୂତ ହେଇକି କହିବାକୁ ଗଲେ ଲୋକ ବିଶ୍ୱାସ କରିବେନି କିନ୍ତୁ କେତେ ଲୋକ ଗାଁରେ ବିଶ୍ୱାସ କରନ୍ତି କି ଭୂତ ହେଇକି ଆସିଲା ସେ ଆସିକି କହିଛି ମା ମୋତେ ଟେକିକି ନେଇଗଲେ ମୋତେ ଗୋରୁ ଗୋରୁ ଯାଇଥିଲେ ମୋ ମନା ବୋଲି ଗୋରୁ ଗୋରୁ ଖାଇଲେନି ମୋ ତଟି ଯିବି କି ମୋତେ ମାରିଦେଲେ ହେଲେ ସେତେବେଳେ କହିଥିଲା ଆମେ ବାରମ୍ବାର ପୋଲିସକୁ କହିଛୁ କି ସେ କହୁଛି ତା ତଣ୍ଟି ଯିବି କି ମାରିଦେଲେ ସେ ବି କହିଥିଲା କି ବିଜୁ ଦେଖିଛି ସେ ବିଜୁ ବୋଲି ପିଲାଟାକୁ ପଚାରିଲା କ'ଣ ବି ସେ କହିଛି ସେ ଦେଖିଛି ବୋଲି ତାପରେ ଯାଇକି ଆମ ଉପରେ ଆକ୍ରମଣ ହେଲା ମଝିରେ ସେ ବାରମ୍ବାର କହିଲି ପୋଲିସ ବି ତାପରେ କହିଲେ ହଁ ଝିଅ ଶ୍ୱାସରୁଦ୍ଧ ହେଇକି ମରିଛି ଏଇଟା ସତ କଥା ହଁ ଶ୍ୱାସରୁଦ୍ଧ ହେଇକି ମରିଛି ମୁଁ କହିଲି ଯଦି ଶ୍ୱାସରୁଦ୍ଧ ହେଇକି ମରିଛି ଏମାନେ ତ ସବୁ ବାହାରୁଛନ୍ତି ଉତ୍ପାତ ହେଉଛନ୍ତି ତାକୁ ଦେଉନାହାନ୍ତି କାହିଁକି ତାଙ୍କ ଘରେ କିଛି ହେଇନି ପିଲାଗୁଡ଼ାକ ନନ୍ଦା ମୁଣ୍ଡା ହେଇକି ବି ଆସୁଛନ୍ତି ଏଗୁଡ଼ା କ'ଣ ପାଇଁ ହେଉଛନ୍ତି ଟିକେ ଧରୁନାହାନ୍ତି କ'ଣ ସେ ତ ଧରିଲେନି ଏବେ ଗୋଟେ ଅଲଗା ମତଲବ ବାହାରୁଛନ୍ତି ଯଦି ବାହାର କରୁଛନ୍ତି ତାର ତଥ୍ୟ ପ୍ରମାଣ ସବୁ ଦେଖା କିଛି ଦେଖୁନାହାନ୍ତି ପିଲାଟା ବାରିଆଡ଼େ ପଡ଼ିଛି ନା ସେମିତି ପିଲାକୁ ଅଖାରେ ପୁରେଇକି ସେମିତି ନେଇ ପକେଇଦେଲା ପକେଇଦେଲା ତାର ହାଡ଼ ଗୁଡ଼ା ଗଲା କୁଆଡ଼େ ଅଲଗା ସହିତ ପୁଣି ଦେଖେଇବେ ନା ନା ସବୁ ମିଶି ଯାଇଛି କେମିତି ଗୋଟେ ପିଲାର 206 ହାଡ଼ ସେଠିକି 12 ହାଡ଼ ମୁଣ୍ଡଟେ ଖାଲି ଆସିବ ଆଉ ସବୁ ଗୁଡ଼ା ଗଲା କୁଆଡ଼େ ପୁଣି ଏମିତି ତାକୁ ବିଭତ୍ସ ଭାବେ କାଟିଛନ୍ତି ମୁଁ ଦେଖିନି ଯାହା ଫଟୋ ଦେଖିଛି ମୋ ହଜବେଣ୍ଡ କହୁଛନ୍ତି ତା ପାଟିଠୁ କଟା ହେଇଛି ଦାନ୍ତ ଦାନ୍ତ ସବୁ ବାହାରି ପଡ଼ିଛି ତାକୁ ବହୁତ ବିଭତ୍ସ ଭାବେ କାଟିକି ପୁରା ସାଇଜ୍ ସାଇଜ୍ କରି କହୁଛନ୍ତି କାଟିକି ରଖିଛନ୍ତି ବୋଲି ଏଗୁଡ଼ା ହେଲା କେମିତି ତା ଦେହରେ କିଛି ମାଂସ ଟିକେ ବି ନାହିଁ 10 ଦିନ ଭିତରେ କ'ଣ ମାଂସ ମାଂସ ସବୁ ମିଳିଗଲା ଟିକେ ସ୍ମେଲ୍ ବି ହେଉନି ସ୍ମେଲ୍ ହେଉନି ହେଲେ କ'ଣ ତାହେଲେ ସେ କନ୍ଦଠୁ ପକେଇଲା କ'ଣ ହେଲା ସେଥିରେ କ'ଣ କେମିକାଲ ଦେଇନି ପ୍ରଥମେ ତ ସେ କେମିକାଲକୁ ଧରିଲେ ହେବ ସେଗୁଡ଼ା କିଛି ଧରୁନାହାନ୍ତି ବାରମ୍ବାର ଆମ ଉପରେ ଆକ୍ରମଣ କଲେ କ'ଣ କରିବୁ ଗୋଟେ ପଡ଼ିଶାର ପୁଅଟାକୁ ତାକୁ ନେଇକି ଯାଉଛନ୍ତି ଯଦି ସେ ଦୋଷୀ ସବୁଯାକ ତାଠୁ ତଥ୍ୟ ବାହାର କର କେବଳ ଗୋଟେ ଦୁଇଟା ତଥ୍ୟ ଦେଖିଦେଲେ କିଏ କ'ଣ ବିଶ୍ୱାସ କରିଦେବ କିଏଟା ମିଛେ କି ସତ ସବୁ ତଥ୍ୟ ବାହାର କଲେ ଆମେ ଜାଣିବୁ ହଁ ସେ ଦୋଷୀ କି କ'ଣ ସେଗୁଡ଼ା ତ କିଛି ବାହାର କରୁନାହାନ୍ତି ଏଗୁଡ଼ା କ'ଣ ଗୋଟେ ପାଲା ଭାସୁଛନ୍ତି ଆମେ ଯଦି ପ୍ରତିବାଦ କରିବା ଆମେ କ'ଣ ଦୋଷୀ ସେଥିପାଇଁ ଆମେ ଆମ ପିଲାକୁ ନ୍ୟାୟ ଦେଇପାରିବୁନି ଗୋଟେ ନିର୍ଦ୍ଦୋଷ ପିଲା ଫସିଛ ସେଥିରେ ଆମେ ହଁ ମାରିଦେବୁ ଏଗୁଡ଼ା କ'ଣ ଏଗୁଡ଼ା କ'ଣ ରାଜନୀତି କରୁଛନ୍ତି କ'ଣ କରୁଛନ୍ତି ସେଥିରେ ସେ କହୁଛି ଆମର CBI ତଦନ୍ତ ଦିଅନ୍ତୁ ଆମ CBI ତଦନ୍ତ ହେଲେ ପ୍ରକୃତ ସେ ନିରପେକ୍ଷ ଯଦି ASIT ବି ଭଲ ତଦନ୍ତ କରିବେ ସେ ନିଶ୍ଚିନ୍ତ ଭାବେ ଦୋଷୀ ଧରିବେ କିନ୍ତୁ ସେ ତଦନ୍ତ କରୁନାହାନ୍ତି ଆମେ ଯେଉଁ ଜୟପଡ଼ା ନାଁ ଦେଇଥିଲୁ କି ସିଏ ଏଥିରେ ସାମିଲ ଅଛନ୍ତି ତାକୁ ସାଙ୍ଗ କରି ନେଇକି ଯାଉଛନ୍ତି ଆମେ କ'ଣ ବିଶ୍ୱାସ କରିବୁ ତାଙ୍କ ଉପରେ ବାବୁଲି ନାଥ କହିଥିଲେ ଜୟପଡ଼ା ବି ତାଙ୍କର ସାଙ୍ଗ ଥିଲା ଜୟପଡ଼ା ନା ବି କୁହାହେଇଛି ମୁଁ କହିଛି ସେ ଅରୁଣ ରଥ ମୁଁ କହିଛି କି ସେ ଜୟପଡ଼ା ଯଦି ମଦ ବୋତଲଟେ ଦେଇଦେବ ସେ ସବୁ କଥା କହିଦେବ କିନ୍ତୁ ସେ ତାକୁ ନେଇକି ଯାଉଛନ୍ତି